মন্ডীরা আম আদমি প্টির বিধায়ক প্রার্থী সাবত্রা হিঞ্জিলি নির্বাচন মন্ডলী পার্টি বিধায়ক প্রার্থী সাবত জনসম্পর্ক পদযাত্রা অনুষ্ঠিত হয়েছে কার্যক্রম বিধায়ক প্রার্থী মিটু সাবত দলীয় কর্মী মানে ঘরক ঘর যাই গ্রামবাসী বিজেপি ও বিজেপি রুর্নীতি উপরে এবং অরবিন্দ কেজরি বিভিন্ন যোজনা উন্নতি বিষয়ে आम आदमी को आसिले प्रत्येक घरको 200 युनिट माकणा मिठो प्रत्येक घरको मुद्ध पानी विश्वस्तरीक्ष रोजगार क्षमता प्रत्येक अञ्चल स्थानीय को समाधान महिलाकरण अठार वर्ष रु उर्ध्व प्रत्येक महिला मासिक एक हजार टा प्रदान बर्धक्य विकलांग भत्ता मासिक ଦୁଇ ହଜାର ପାଞ୍ଚଶହ ଟଙ୍କା ଦିଆଯିବ ଦଳୀୟ ମାନେ ଆମର ଯୋଉ ନିର୍ବାଚନ ପ୍ରଚାର ଚାଲିଛି ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଓଡିଶାର ବର୍ତ୍ତମାନ ଯିଏ ଚାବି ଧରି ଜଣେ ଅଣ ଓଡିଆ ଅଫିସର

তাকে আগুন নব এবং তার নির্বাচন কার্যক্রম করব নিবেদন করবি নমস্কার করবি জোহার করবি যে ভাই মানে বন্ধু মানে বাধব মানে আজ আপন মানে সাংসাথী মানে আপনার মানে নির্ণয় করতু চবিশ বর্ষর যে শাসন চালছি কেন্দ্রের যে দশ বর্ষ শাসন চাল দরদামের যে উচ্চ বৃদ্ধি হয়েছে তাকাবিলা করারপা আম আদমি পার্টি সক্ষম যা কি কেজরি জামিন হয়েছি কেজরি ডরিকি বিজেপি সরকার যে হইরাণ করুচি তার মুকাবিলা প্রত্যেকের আম আদমি প্টি ঠিয়া হয়েছে মুটির পুয়ো এ জায়গার পুব মাটির পুয় হিসাবে মুস্তুম নমস্কার জুহার করি মতো আশীর্বাদ দি বিপ্লব সংখ্যার ভোট দিয়ে জয়যুক্ত করান আমার নির্বাচন ইস্তাহ হল দুইশ ইউনিট বিজুড়ি ফ্রি স্বাস্থ্য উপরে ଇତା ଇସ୍ତାହାର ଅଛି ଶିକ୍ଷା ଉପରେ ଇସ୍ତାହାର ଅଛି ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା ପଚିଶଶହ ଟଙ୍କା ଦିଆଯିବ ଅଠର ବର୍ଷ ମହିଳାମାନଙ୍କୁ ଭଉଣୀମାନଙ୍କୁ ଖାତାକୁ ହଜାର ଟଙ୍କା ଆସିବ ଆମର ସ୍ଥାନୀୟ ମୁଦା ହେଲା ତ୍ରିସ୍ତର ଜଳ ଯୋଗାଣ ତ୍ରିସ୍ତରୀୟ ହେଲେ ତ୍ରିସ୍ତରୀୟ ଖଣ୍ଡ ଫସଲ ହେବ ଏବଂ ହିଞ୍ଜିଲାଟରେ ଓମେନ୍ସ କଲେଜ ଶେରଗଡ଼ରେ ଗୋଟିଏ ୱମେନ୍ସ କଲେଜ କରିବା ପାଇଁ ଆମର ଦାବି ରହିବ କରିବୁ ନିର୍ବାଚନରେ ଜିତିଲେ ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କର ଆଶୀର୍ବାଦ ଦରକାର ବିପୁଳ ମାତ୍ରାରେ କୋଡ଼ିଏ ତାରିଖରେ ଝାଡ଼ୁ ଚିହ୍ନରେ ଭୋଟ୍ ଦେଇ ଜୟଯୁକ୍ତ କରାନ୍ତୁ ମୋର ଓଡ଼ିଶା ପଚିଶ ବର୍ଷ ଶାସନରେ କିଛି ଉନ୍ନତି ହେଲାନି ଦେଖନ୍ତୁ ଆମେ ଆଳୁ ଆଣିଲେ ପଶ୍ଚିମବଙ୍ଗରୁ ପିଆଜ ଆଣିଲେ ନାସିକିରୁ ଟମାଟୋ ଆଣିଲେ ବାହାର ଦେଶରୁ ତାମିଲନାଡ଼ୁ ଆଣୁ ଆଉ ଆମର ନେତା ଆଣିଲେ ତାମିଲନାଡ଼ୁ ପଚିଶ ବର୍ଷ ଶାସନର ଏଇଟା ନମୁନା ପଚିଶ ବର୍ଷ ଶାସନରେ ହିଞ୍ଜେଳି ନିର୍ବାଚନ ମଣ୍ଡଳୀର ବିଧାୟକ ଜିତିକିରି ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର କୌଣସି ଲୋକ ସହିତ ଭଲ ଭାବରେ ମିଶିଲେନି ଏବେ ବର୍ତ୍ତମାନ ଆମେ ଯେମିତି ଆସିକିରି ବିଧାୟକ ପ୍ରାର୍ଥୀ ଉତ୍ସାହ ହେଇଛି ଘରେ ଘରେ ପହଞ୍ଚୁଛି ଲୋକଙ୍କ ସହିତ ମିଶୁଛି ସେମିତି କେବେ ନବୀନ ପଟ୍ଟନାୟକ ମିଶୁଛି ହାଲ ହାଇକରି ପଳେଇଲେ ଏଇଟା ଠିକ୍ ଲୋକ ଚିନ୍ତା କରିବା ଦରକାର ଯେହେତୁ ଆମର ପୂର୍ବଜମାନେ ବହୁତ ମାଡ଼ ଖାଇକିରି ଜେଲ ଖଟିକିରି ଫାଶୀ ହୋଇକରି ଆମକୁ ଏ ଗଣତନ୍ତ୍ର ଅଧିକାର ଦେଇଛନ୍ତି ତେଣୁ ଏ ଅଧିକାରଟାକୁ ଆମେ ଉତ୍ତରାଧିକାରୀ ହିସାବରେ ପାଳନ କଲେ ସେମାନଙ୍କର ଜୀବନ ପ୍ରାପ୍ତ ହେବ ତେଣୁ ଆମେ ଆମର ନିଜର ଭୋଟ ନିଜର ଭୋଟାକୁ ଆମେ ପ୍ରକୃତରେ କାହାକୁ ଦେବା ଆମର ସ୍ଥାନୀୟ ପୁଅକୁ ଦେବା ପଦା ଲୋକକୁ ଦେବାନି ତେଣୁ ଏଇଟା ମିଟୁ ସାଉଦକୁ ଆମର ସ୍ଥାନୀୟ ପୁଅ ହିସାବରେ ଦେବାଟା ଏଇଟା ଆମେ ଠିକ ଭାବୁଛୁ ତେଣୁ ଆମ୍ ଆଦମୀ ପାର୍ଟିର ବହୁତ ମୁଦା ଅଛି ଦେଖ ବିଜୁଳି ଦର ଦୁଇଶହ ୟୁନିଟ୍ ଛାଡ଼ କରିଛି ଦିଲ୍ଲୀରେ ପଞ୍ଜାବରେ ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ ସଂଘର୍ଷ ଟିଭି